ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଣ୍ଡାଧର ଡ୍ୟାମରେ କୁର୍ମୀ ସମ୍ପ୍ରଦାୟର ଲୋକମାନେ ମକର ସଂକ୍ରାନ୍ତି ଟୁସୁ ପର୍ବ ପାଳନ କରିଛନ୍ତି। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ତା ସାଙ୍ଗକୁ ଗଗନଚୁମ୍ବୀ ନୀଳ ଜଳରାଶି। ଏହି ସ୍ଥାନ ହେଉଛି ଢେଙ୍କାନାଳ ଜିଲ୍ଲା ଦଣ୍ଡାଧର ଡ୍ୟାମ। ଦୁଇଟି ପାହାଡ଼କୁ ଛନ୍ଦି ରାମାୟଣ ନଦୀ ଉପରେ ଏହି ଜଳଭଣ୍ଡାର ରହିଥିବା ବେଳେ ଏହାର ସବୁଜ ସୁନ୍ଦର ପରିବେଶ ଓ ବିସ୍ତୀର୍ଣ୍ଣ ଜଳରାଶି ଉପଭୋଗ କରିବା ପାଇଁ ଧାଇଁ ଆସିଥାନ୍ତି ପର୍ଯ୍ୟଟକ। ହେଲେ ଚଳିତ ବର୍ଷ କରୋନା କଟକଣା ପାଇଁ ନିରବି ରହିଛି ଏହି ସ୍ଥାନ। କରୋନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଦଣ୍ଡାଧରରେ ବଣଭୋଜି ପାଇଁ ବାରଣ କରାଯାଇଛି। କୋଳାହଳରେ ଫାଟି ଯାଉଥିବା ସ୍ଥାନ ଆଜି ଖାଁ ଖାଁ ହୋଇଯାଇଛି। କେବଳ ବୁଲାବୁଲି କରିବାକୁ ଆସି ପର୍ଯ୍ୟଟକ ଡ୍ୟାମର ସୌନ୍ଦର୍ଯ୍ୟ ପରିବେଶକୁ ଉପଭୋଗ କରିବା ସହିତ ଅନୁଭୂତି ସାହୁଛନ୍ତି। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ଯାହା ଫଳରେ କୁଡ଼ୁମୀ ସମ୍ପ୍ରଦାୟର ଲୋକମାନେ ଟୁସୁ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ବିସର୍ଜନ କରିଥାନ୍ତି। କଲଦା, ଗୋବରୀ, ଗୋପପୁର, ଖଣ୍ଡାଗୁଡ଼ା, ଉର୍ବେଙ୍ଗୀ, ସେଣ୍ଡିଆପଶି ଆଦି ଗ୍ରାମର ଲୋକମାନେ କୁଡ଼ୁମୀ ସମ୍ପ୍ରଦାୟର ମକର ସଂକ୍ରାନ୍ତି ପର୍ବ ପାଳନ କରିବା ସହ ଖୁବ୍ ଖୁସିରେ ନାଚ ଗୀତର ମଜା ନେଉଛନ୍ତି। ଟୁସୁ ଠାକୁରଙ୍କୁ ବିସର୍ଜନ କରିସାରିବା ପରେ ଖୁବ୍ ଖୁସିରେ ଟୁସୁ ଠାକୁରଙ୍କୁ ବିସର୍ଜନ କରିଥାନ୍ତି ଏହି ଦଣ୍ଡାଧର ଡ୍ୟାମରେ। ସଭାପତି ବ୍ରଜମୋହନ ମହାନ୍ତ, ସମ୍ପାଦକ ଉମେଶ ଚନ୍ଦ୍ର ମହାନ୍ତ ଓ ପରିଚାଳନା ଭୋଲା ମହାନ୍ତ, କର୍ଣ୍ଣ ମହାନ୍ତ, ମିଶ୍ର ମହାନ୍ତ ଆଦି ପ୍ରମୁଖ ଶାନ୍ତି ଶୃଙ୍ଖଳାରେ ମକର ସଂକ୍ରାନ୍ତି ଟୁସୁ ପର୍ବ ପାଳନ କରିଥାନ୍ତି।